ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି। ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି। ସିନେମାର ପ୍ରଖ୍ୟାତ ଗାୟକଙ୍କ ପରଲୋକ ହୋଇଛି। ତେବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। 60 ବର୍ଷର ତାଙ୍କର ମ୍ୟୁଜିକ୍ କ୍ୟାରିୟରରେ 16,000ରୁ ଅଧିକ ଗୀତ ଗାଇଛନ୍ତି। ଏହି କଣ୍ଠଶିଳ୍ପୀ ବହୁତ ଲୋକପ୍ରିୟ। ତେବେ ତାଙ୍କର ମୃତ୍ୟୁ ପରେ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ହୋଇଛି। ସାରା ସଙ୍ଗୀତ ଜଗତକୁ ତାଙ୍କର ଭାବପ୍ରବଣ ଭରା ସ୍ୱରରେ ବାନ୍ଧି ରଖିଥିଲେ। ତାଙ୍କର ବିୟୋଗରେ ଏକ ସୁମଧୁର ସ୍ୱର ସବୁଦିନ ପାଇଁ ନୀରବି ଯାଇଛି। ଭାବପ୍ରବଣ ଭରା ସ୍ୱର ଶ୍ରୋତାଙ୍କ ହୃଦୟରେ ଘର କରିଥିଲେ। ତାଙ୍କ ଲୋକପ୍ରିୟତା ଓ ସିନେମା ଜଗତରେ ତାଙ୍କର ଯୋଗଦାନ ପାଇଁ ଜୟଚନ୍ଦ୍ରଙ୍କୁ ବେଷ୍ଟ ପ୍ଲେ ବ୍ୟାକ୍ ସିଙ୍ଗର ଭାବରେ ନ୍ୟାସନାଲ୍ ସିଙ୍ଗର ଆୱାର୍ଡ଼ ମିଳିଥିଲା। ତା ସହିତ 5ଟି କେରଳ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ଜୟଚନ୍ଦ୍ରନଙ୍କ ଚଳଚ୍ଚିତ୍ର ଏବଂ ଭକ୍ତି ସଙ୍ଗୀତରେ ଅବଦାନ କାଳଜୟୀ ହୋଇ ରହିବ, ଯାହା ଭାରତୀୟ ପ୍ଲେବ୍ୟାକ୍ ଇତିହାସର ସବୁଠାରୁ ଲୋକପ୍ରିୟ କଣ୍ଠସ୍ୱର ଭାବରେ ପରିଚିତ ହେବ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଲଳିତା, ଝିଅ ଲକ୍ଷ୍ମୀ ଏବଂ ପୁଅ ଦୀନନାଥନ ଅଛନ୍ତି। ତେବେ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି। ପ୍ରଖ୍ୟାତ ଗାୟକ ପି ଜୟଚନ୍ଦ୍ରନଙ୍କ ପରଲୋକ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି।